हेलो हाय मो पिंकी पिंकीज किचन को आपन को स्वागत जनाउ छी। बाहा घर निहाती आपन एको खाई थिबे मो बाहा घर भोजी स्टाइल ले मो पोटल कोरमा बनाई छी, ट्राई करके देखंतु। आजिरो न्यू रेसिपी पोटल कोरमा देखंतु। पोटल कोरमा पई मो कोन कोन सब सामग्री नै छी। पांचटी पोटल नै छी, ताको भलो भाबरे साइड रो काटि नै छी। पई दुईटी बडो प्याज को मो छोटो छोटो करी काटि नै छी। अदा रसुण जीरा कंचा लंका दालचीन गुजराती लवंग अलैच सब भल भाव पेस्ट करे। गोटे बाउल ले नहीं ची, आठ दस टी काजू नहीं ची, आ दुई चामच पखापाखि मगज नहीं ची, दुई चामच पोस्त नहीं ची, एक भी भल भाव पेस्ट करे। गोटे बाउल ले मुझे सुखा मसला नहीं ची, दुई बड़ चामच लंका पाउडर, दुई बड़ चामच धनिया पाउडर, एक चामच जीरा पाउडर, गोटे चम्मच किचन किंग मसला, गोटे चम्मच हलदी पाउडर, दुई चम्मच लुण नहीं, अल्प धनिया पत्र नहीं। पोटल को फ्राए करने कि लुण हलदी नहीं गोल ने गैस अन कर कढ़ई गरम कर दुई रु तीन चमच पखापाखि तेल देवे। ଏଠି ମୋ ତେଲ ଗରମ ହୋଇଯାଇଛି, ମୁଁ ଗୋଟା ଗୋଟା କରି ପୋଟଳ ତେଲରେ ଛାଡ଼ିବି। ଦେଖନ୍ତୁ ଭଲ ଭାବରେ ଗୋଟା ଗୋଟା କରି ମୁଁ ଛାଡ଼ି ଦେଉଛି। ଏବେ ମୁଁ ପୋଟଳକୁ 4-5 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ ଏଠି ମୋ ପୋଟଳ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ମୁଁ ପୋଟଳକୁ ପ୍ଲେଟ୍କୁ ବାହାର କରିନେବି, ସବୁ ଗୁଡ଼ା ପୋଟଳ ବାହାର କରିନେବି। ଏବେ ଏବେ ମୁଁ ମସଲା କରିବା ପାଇଁ 3-4 ଚାମଚ ତେଲ ଆଡ଼୍ କରିଛି। ତେଲ ମୋର ଗରମ ହୋଇଯାଇଛି, 2 ତେଜପତ୍ର ଦେବି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ଏବେ ମୁଁ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବି। ଏବେ ମୁଁ ପିଆଜ ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ମୁଁ ଶୁଖା ମସଲା ଯେଉଁ ରଖିଥିଲି ତାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଇ ତାକୁ ମୁଁ ପିଆଜରେ ଆଡ଼୍ କରିବି। ଏବେ ମୁଁ 2-3 ମିନିଟ୍ ଭଲ ଭାବରେ କଷି ନେବି। ଏବେ ମୁଁ ପେଷ୍ଟ କରିନେଇଥିବା ଅଦା ରସୁଣକୁ ଆଡ଼୍ କରିବି। ଅଦା ରସୁଣକୁ 2-3 ମିନିଟ୍ ଭଲ ଭାବରେ କଷି ନେବେ। ଦେଖନ୍ତୁ ଏଠି ମୁଁ ଭଲ ଭାବରେ ଅଦା ରସୁଣ କଷି ହୋଇଯାଇଛି। ଏବେ ମୁଁ ପେଷ୍ଟ କରିଥିବା କାଜୁ ମଗଜ ପୋସ୍ତକୁ ଆଡ଼୍ କରିବି। ଏଠି ମୁଁ 2-3 ମିନିଟ୍ ଭଲ ଭାବରେ କଷିଲା ପରେ ଦେଖନ୍ତୁ ମୋର କେତେ ବଢ଼ିଆ ଭାବରେ ତେଲ ଛାଡ଼ି ନେଇଛି। ଏଠି ମୁଁ ମସଲା ହୋଇଯାଇଛି ଭଲ ଭାବରେ, ମୁଁ ଏଠି ପୋଟଳକୁ ଆଡ଼୍ କରୁଛି। ପୋଟଳକୁ 2-3 ମିନିଟ୍ ଭଲ ଭାବରେ କଷି ନେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଭଲ ଭାବରେ କଷି ହୋଇଯାଇଛି। ଏବେ ମୁଁ ଗୋଟେ ବାଉଲ୍ ପାଣି ଆଡ଼୍ କରୁଛି। ଏବେ ମୋର ପୋଟଳ କୋରମା କେତେ ବଢ଼ିଆ ଭାବରେ ରେଡି ହୋଇଯାଇଛି ଦେଖନ୍ତୁ।
ଏବେ ମୁଁ ୟା ଭିତରେ କିଛି କଞ୍ଚାଲଙ୍କା ଆଡ଼୍ କରୁଛି ଆଉ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ବି ଆଡ଼୍ କରୁଛି। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋର ପୋଟଳ କୁର୍ମା ରେଡ଼ି ହୋଇଯାଇଛି। ଏବେ ୟାକୁ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ।